ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ତ ସବୁଦିନ ଭଳି ଆଜି ମଧ୍ୟ ଆମେ ବାହାରି ପଡ଼ିଥିଲୁ କଲେଜ ଯିବା ପାଇଁ। ରୁଟିନରେ କିଛି ବି ଚେଞ୍ଜ ନାହିଁ, ସେଇ 5 ଟଙ୍କା ବସ୍ରେ ସବୁଦିନ ଭଳି ଠିଆ ହୋଇକି ହିଁ ଯିବୁ। ତ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ସାରିଲା ପରେ ମୋର ନଜର ପଡ଼ିଲା ଯାଇ କଦଳୀ ଖାନ୍ଦି ଉପରେ। ଭାବିଲି କି ଯାଉଛି, ଗୋଟେ ଖାନ୍ଦି ଉଠେଇ ନେଇ କେଉଁଠି ଗୋଟେ ବିକିଦେବି, ତାପରେ ତ ଖାଲି। ବଟ୍ ଛାଡ଼ ସେ କଥା, ଏଇ ସ୍ୱପ୍ନ ତ ଆମର ପୂରଣ ହବା। ଦେନ୍ ସେଠାରୁ ଚାଲି ଆସି ଆମେ ଆସି ଯାଇଥିଲୁ ବ୍ଲକ ଛକ ବସ୍ ଷ୍ଟାଣ୍ଡକୁ। କ'ଣ ପାଇଁ ନା ଆମର ଗୋଟେ ବନ୍ଧୁ ଆସିବାର ଥିଲା। ଦେନ୍ କିଛି ସମୟ ପରେ ଆମ ବନ୍ଧୁ ଆସି ଯାଇଥିଲେ, ତ ତାଙ୍କ ସହ ଚାଲି ଆସିଥିଲୁ ଆମେ କଲେଜ। ଆଉ ଆମର ଚନ୍ଦ୍ରକାନ୍ତ ଭାଇ ମଧ୍ୟ ବ୍ଲଗ ଭିଡ଼ିଓ ବନାଉଛନ୍ତି, ବଟ୍ ମୋ ବ୍ଲଗରେ ଆସିବାକୁ ଭାରି ଲାଜ କରିଛନ୍ତି। ଆଉ ଇଏ ହେଉଛି ଆମ ଚନ୍ଦ୍ରକାନ୍ତ ଭାଇଙ୍କର ବ୍ଲଗ ଆଇଡି, ଯାଇକି ଟିକେ ଫଲୋ କରିଦେବେ। ଆଉ ମୋତେ ବି କରିନଥିଲେ ଫଲୋ ଟିକେ କରିଦେବେ। ଦେନ୍ ସେଠାରୁ ବାହାରି ଚାଲି ଯାଇଥିଲୁ ଆମେ କ୍ଲାସ୍ କରିବା ପାଇଁ। କ୍ଲାସ୍ ସାରି ଆସି ଦେଖିଲା ବେଳକୁ ଆମ ଦେଶୀ ଆପଣଙ୍କ ମନଟା ଆଜି ଦୁଃଖିତ ଅଛି। କ'ଣ ପାଇଁ ଜାଣିଛନ୍ତି? କ'ଣ ପାଇଁ ନା ତାଙ୍କ ମାଣ୍ଡୁ ଆଜି ଆସିନଥିଲେ, ବଟ୍ ଏଇ ମହାଶୟ ଆଜି ଆସି ଯାଇଥିଲେ ସେଥିପାଇଁ। ବଟ୍ ଦେଶୀ ରାପର ସିନା ଆମର ଦୁଃଖିତ ଅଛନ୍ତି, ବଟ୍ ଶୁଭମ ଭାଇ ଆମର କିଛି ଅଲଗା ମୁଡରେ ଅଛନ୍ତି। ଦେଖୁନାହାନ୍ତି କେମିତି ଏଣ୍ଡୁଅ ଭଳି ମୁଣ୍ଡ ଟାଙ୍ଗୁଛନ୍ତି। ଦେନ୍ କ୍ଲାସ୍ ସବୁ ସରିଲା ପରେ ଚାଲି ଆସିଥିଲୁ ଆମେ ବ୍ଲକ ଛକକୁ। ଆଉ ରିତେଶ ଭାଇ ଦେବେ ଆମର ଆଜି ଗୁପଚୁପ୍ ପାର୍ଟି। ଦେନ୍ ଗୁପଚୁପ୍ ଖାଇବା ସାରି ଚାଲି ଆସିଥିଲୁ ଆମେ ବସ୍କୁ। ତ ଆଜିର ବ୍ଲଗରେ କେବଳ ଏତିକି ହିଁ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗରେ। ସେଥିପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ।